ଜାଗରରେ ଏକାଠି ବସି ଦୀପ ଜାଳିପାରିବେନି ଭକ୍ତ। କୋଭିଡ୍ ପାଇଁ ଲାଗୁ ହେଲା କଟକଣା। ରାତି 10ଟାରେ ଉଠିବ ମହାଦୀପ। କୋଭିଡ୍ ପାଇଁ ଏଥର ଜାଗର ଉପରେ ଲାଗିଲା କଟକଣା। ଏକାଠି ବସି ଦୀପ ଜାଳିପାରିବେନି ଭକ୍ତ। ଆସନ୍ତା 11 ତାରିଖରେ ଭୁବନେଶ୍ୱରର ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି କରାଯାଇଛି। ଜାଗର ଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ମନ୍ଦିରର 3 ସେବାୟତ ନିଯୋଗ ସହ ବୈଠକ କରିଛି ପୋଲିସ ପ୍ରଶାସନ। କୋଭିଡ୍ କଟକଣା ଭିତରେ କିଭଳି ଜାଗର ଯାତ୍ରା ଅନୁଷ୍ଠିତ ହେବ ସେଥିପାଇଁ ଆଲୋଚନା ହୋଇଛି। ଶାନ୍ତି ଶୃଙ୍ଖଳାରେ କିଭଳି ଭକ୍ତ ଦର୍ଶନ କରିବେ, ଏହାସହ ଦୀପ ଜାଳିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। କେମିତି ଜାଗର ଯାତ୍ରା ଶାନ୍ତି ଶୃଙ୍ଖଳାରେ ପାଳନ ହେବ, ଶ୍ରଦ୍ଧାଳୁମାନେ କେମିତି ଦର୍ଶନ ଶାନ୍ତି ଶୃଙ୍ଖଳାରେ କରିବେ, ଏବଂ ଯେଉଁ ଧାଡ଼ି ଲାଇନ୍ ରହିବ କ୍ୟୁରେ କେମିତି ଦର୍ଶନ କରିବେ, ଏବଂ ଆଇନ ଶୃଙ୍ଖଳା କେମିତି ଶାନ୍ତି ଶୃଙ୍ଖଳା ରହିବ, ଏବଂ ଆପଣଙ୍କର ଟ୍ରାଫିକ ସମସ୍ୟା କେମିତି ଦୂର ହେବ, ଏସବୁ ଜିନିଷ ଉପରେ ପୋଲିସ କମିଶନର ବେଶୀ ଗୁରୁତ୍ୱ ଦେଇଥିଲେ। ସେହିପରି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ବିଶେଷ କରି ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯିବ। ରାତି 10ଟାରେ ମହାଦୀପ ଉଠିବା ଆଗରୁ ଭକ୍ତମାନେ କିଭଳି ମନ୍ଦିର ପରିସରରୁ ବାହାରକୁ ବାହାରି ଆସିବେ ସେଥିପାଇଁ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଆମର ଏ କୋରାପୁଟ ଭବନ ଭିତରେ ପୋଲିସ କମିଶନରଙ୍କ ଅଧ୍ୟକ୍ଷଙ୍କ ବୈଠକ ପ୍ରସ୍ତୁତି ଆଲୋଚନା ହୋଇଥିଲା। ଏଥିରେ ଆଇନ ଶୃଙ୍ଖଳା ସହିତ କିଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ଡିସିପ୍ଲିନ୍ ରହିବ ମୋଟାମୋଟି କହିବାକୁ ଗଲେ ସେସବୁ ବିଷୟରେ ଗୁରୁତ୍ୱ ଦିଆହେଇଥିଲା। ଆର ବର୍ଷ କିଭଳି ଭାବରେ କେଉଁଠି କ'ଣ ଅସୁବିଧା ହେଇଥିଲା ତାକୁ ତର୍ଜମା କରାହେଲା, ତାକୁ ସଂଶୋଧନ ମଧ୍ୟ କରାଗଲା। ମୁଁ ଆଶା କରୁଛୁ ଆମେ ନିଶ୍ଚିନ୍ତ ଏଇ ଶିବରାତ୍ରି ଶୃଙ୍ଖଳା ସହିତ କରାଯିବ ବୋଲି ଆମେ ଆଶା ରଖିଛୁ। ଏମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ, କୋଭିଡ୍ କଟକଣା ଯେମିତି ଗାଇଡ଼ଲାଇନ୍ ଜାରି ହୋଇଛି ତା ପାଳନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଗଲା। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 12 ବର୍ଷରୁ କମ୍ କୌଣସି ଆସିବେ ନାହିଁ କେହି। ତା ବ୍ୟତୀତ ଯେତେବେଳେ ମହାଦୀପ ଉଠିବ ତାପରେ ମନ୍ଦିର ଭିତରେ ପ୍ରବେଶ ଯେଉଁ କରୁଥିଲେ ଭିଡ଼ରେ ଠେଲାପେଲା ହେଇକି ତାକୁ ଦୃଷ୍ଟିରେ ରଖି ସେଟା କରାଯିବ ନାହିଁ। ସମସ୍ତଙ୍କୁ ଯେଉଁ ଖାଦ୍ୟ ବଣ୍ଟା ହେଉଥିଲା ଲୋକମାନଙ୍କୁ, ଖାଦ୍ୟ ବଣ୍ଟା ଉପରେ ମଧ୍ୟ ସମସ୍ତଙ୍କୁ ମନା କରାହେଇଛି। କେହି ଖାଦ୍ୟ ଯେମିତି ବିଭିନ୍ନ NGO ସ୍ୱେଚ୍ଛାସେବୀ ସଂଗଠନ ବାଣ୍ଟୁଥିଲେ ଭକ୍ତମାନଙ୍କୁ ସେଟା ମଧ୍ୟ କରିବେ ନାହିଁ, କେବଳ ପାଣି ଏବଂ ORS ଦିଆଯିବ। କୋଭିଡ୍ କଟକଣାରେ ଲିଙ୍ଗରାଜ ମନ୍ଦିରରେ ପାଳିତ ହେବ ମହାଶିବରାତ୍ରି। କୋଭିଡ୍ କଟକଣା ଭିତରେ ପାଳନ ପାଇଁ ବିଚାର ବିମର୍ଶ କରାଯାଇଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଦ୍ଧଶ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ୍ କରନ୍ତୁ। ଲାଇଭ୍ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡ଼ି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।